ଶାସକ ଦଳର ବିଧାୟକ ସେ କହୁଛନ୍ତି ଯେ ପଞ୍ଚାୟତରେ ମହିଳାମାନେ ଯେଉଁମାନେ ସରପଞ୍ଚ ଅଛନ୍ତି ସେମାନଙ୍କ ସ୍ୱାମୀ ଶାସନ କରୁଛନ୍ତି, ଅର୍ଥାତ୍ ସରକାର ପଞ୍ଚାୟତରେ ହେଉଛନ୍ତି ସରକାର, ଯେଉଁମାନେ ପଞ୍ଚାୟତରେ ମହିଳାମାନଙ୍କ ସ୍ୱାମୀ ସେମାନେ ହେଉଛନ୍ତି ସରକାର। ଆପଣ ଏ କଥାକୁ ସହମତ କରୁଛନ୍ତି ବା ଆପଣ ଭାବୁଛନ୍ତି ଯାହା ସୌମ୍ୟବାବୁ କହିଲେ ପୁରା 100ରୁ 100% ସତ କହିଛନ୍ତି? ଆସନ୍ତାକାଲି ଆମର ମହାନାୟକ ବିଜୁ ବାବୁଙ୍କର ଜନ୍ମଦିବସ, ତାଙ୍କୁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆମର ଆଧି ଆବାଦୀ, ଆମର ଜନସଂଖ୍ୟାର ଅଧା ଯେଉଁ ମହିଳାମାନେ, ସେମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହିଳା ଦିବସ ଆସୁଛି ମାର୍ଚ୍ଚ 8ରେ, ଏବଂ ଆଜି ଏଇ ଯେଉଁ ଚର୍ଚ୍ଚା ଆପଣ ରଖିଛନ୍ତି ସ୍ୱାମୀ ସରକାର, ବଡ଼ ଦୁଃଖ ଲାଗୁଛି ପଞ୍ଚାୟତରାଜ ଦିବସ ଏବଂ ମହିଳା ଦିବସ ଏ ଦୁଇଟା ଅତି ଗୁରୁତ୍ୱପୂର୍ଣ୍ଣ ଦିବସ ଆସୁଥିବା ସମୟରେ ଆପଣ ଏଇଭଳି ଏକ ଆଲୋଚନା ରଖିଛନ୍ତି ଯେଉଁଟାକି ଆମର ଅଧା ଜନସଂଖ୍ୟା ଯେଉଁ ମହିଳାମାନେ ତାଙ୍କୁ ବହୁତ ବଡ଼ ଅପମାନ, ବହୁତ ଆଲୋଚନା। ମୁଁ ଏକଥା ତ ନିଶ୍ଚୟ କହିବି ଯେ ସୌମ୍ୟବାବୁ ମଧ୍ୟ ଏମଏଲଏ ଥିଲେ, ମୁଁ ମଧ୍ୟ ଏମଏଲଏ, ସିଏ ଏବେ ଏମଏଲଏ ଅଛନ୍ତି, ମୁଁ ଆଗରୁ ଏମଏଲଏ ଥିଲି, ତେଣୁ ଗ୍ରାସରୁଟ୍ରେ ତୃଣମୂଳ ସ୍ତରର ଅନୁଭୂତି ଆମର ଉଭୟଙ୍କର ରହିଛି। କେବେ ବି କୌଣସି ମୋର ନିର୍ବାଚନ ମଣ୍ଡଳୀରେ ମୁଁ କେବେ ବି ଅନୁଭବ କରିନି କୌଣସି ସରପଞ୍ଚ ତାର ସ୍ୱାମୀ ଦ୍ୱାରା ପୂର୍ଣ୍ଣ ଭାବରେ ପରିଚାଳିତ ହୁଏ। ମୋର ଯିଏ ଜିଲ୍ଲା ପରିଷଦର ଉପସଭାପତି ସେ ମଧ୍ୟ ମହିଳା ଥିଲା, ମୋର ଯିଏ ଜିଲ୍ଲା ଯୋଉ ମୋ ବ୍ଲକର ସେ ମଧ୍ୟ ସ୍ୱାମୀଙ୍କ ସହିତ କିଛି ଆଲୋଚନା ପର୍ଯ୍ୟାଲୋଚନା କୋଉ ସମୟରେ ସେମାନେ କରିପାରନ୍ତି ଏବଂ ଅନେକ ଏବଂ ସେମାନଙ୍କର ଯୋଉ କାର୍ଯ୍ୟ ଦକ୍ଷତା ଅବକାଶ ନାହିଁ।